ଆଜି ଭାରତୀୟ ସମ୍ବିଧାନର ପ୍ରଣେତା ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୟନ୍ତୀ। ଏହି ଅବସରରେ ହାଇଦ୍ରାବାଦରେ ଅନାବରଣ ହେଲା ଆମ୍ବେଦକରଙ୍କ 175 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି, ଯାହା ଦେଶରେ ଆମ୍ବେଦକରଙ୍କ ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। ତେବେ ଆସନ୍ତୁ ଜାଣିବା ସେହି ମୂର୍ତ୍ତି ସମ୍ପର୍କରେ କିଛି ଅଜଣା କଥା। ଆଧୁନିକ ଭାରତର ମୁଖ୍ୟ ବିନ୍ଧାଣି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 175 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ହୁସେନନଗର କୂଳରେ ନିର୍ମାଣ ହୋଇଛି। ଏହି ପ୍ରତିମୂର୍ତ୍ତି ଏହି ପ୍ରତିମୂର୍ତ୍ତିର ଓଜନ 474 ଟନ୍। ଏହାର ନିର୍ମାଣରେ 360 ଟନ୍ ଷ୍ଟେନ୍ଲେସ୍ ଷ୍ଟିଲ୍, 114 ଟନ୍ ପିତ୍ତଳ ବ୍ୟବହାର କରାଯାଇଛି। ଏହି ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ଲାଗିଥିଲା 2 ବର୍ଷ ସମୟ। ପ୍ରାୟ 11 ଏକର ଅଞ୍ଚଳରେ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। ଏହାର ଚାରିପଟେ ବିଭିନ୍ନ ପ୍ରକାରର ଗଛ ଲଗାଯାଇଛି, ଯାହା ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିବା ଆସ୍ଥାନ 3 ମହଲା ବିଶିଷ୍ଟ, ଯେଉଁଠି ରହିଛି ମ୍ୟୁଜିୟମ୍ ଅଡିଟୋରିୟମ୍, ଯାହା ଆମ୍ବେଦକରଙ୍କ ଜୀବନୀ ବିଷୟରେ ସୂଚନା ଦେଉଛି। ଏହି ଅଞ୍ଚଳରେ 450 କାର୍ ପାର୍କିଂର ରହିଛି ସୁବିଧା। ସମୁଦାୟ 2 ଲିଫ୍ଟ ରହିଛି, ଯେଉଁଥିରେ ପର୍ଯ୍ୟଟକମାନେ ସେହି ଆସ୍ଥାନର ଉପରକୁ ବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିର ପାଦକୁ ଛୁଇଁପାରିବେ। ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ 146.50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ନିର୍ମାଣ କରିଛନ୍ତି ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ 98 ଶିଳ୍ପୀ ରାମବଞ୍ଜୀ ସୁତାର। ପ୍ରତିମୂର୍ତ୍ତିର ଅନାବରଣ ପାଇଁ ଭବ୍ୟ ଆୟୋଜନ କରିଛନ୍ତି ତେଲେଙ୍ଗାନା ସରକାର। ରାଜ୍ୟର 119 ନିର୍ବାଚନ ମଣ୍ଡଳୀରୁ 35,000 ଉର୍ଦ୍ଧ୍ୱ ଲୋକ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିପାଇଁ 750 ବସ୍ର ବ୍ୟବସ୍ଥା କରାଯାଇଥିଲା। ହାଇଦ୍ରାବାଦରେ ପହଞ୍ଚିବା ପୂର୍ବରୁ 50 କିଲୋମିଟର ମଧ୍ୟରେ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ଜନସାଧାରଣଙ୍କ ପାଇଁ 1,00,000 ମିଠା ପ୍ୟାକେଟ୍, 1,50,000 ବଟର୍ ମିଲ୍କ ପ୍ୟାକେଟ୍ ଏବଂ ପାଣିର ବ୍ୟବସ୍ଥା କରାଯାଇଥିଲା। ଆଉ ସବୁଠାରୁ ଖାସ୍ କଥା ହେଉଛି ତେଲେଙ୍ଗାନା ସଚିବାଳୟ ନିକଟରେ ଥିବା ବୁଦ୍ଧ ପ୍ରତିମୂର୍ତ୍ତି ସାମ୍ନା ଓ ରାଜ୍ୟର ଶହୀଦ ସ୍ମାରକୀ ନିକଟରେ ରହିଛି ଏହି ପ୍ରତିମୂର୍ତ୍ତି। ଭାରତର ସମ୍ବିଧାନର ସ୍ଥପତି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର 1891 ଏପ୍ରିଲ ମାସ ଆଜିର ଦିନରେ ମଧ୍ୟପ୍ରଦେଶର ଏକ ମରାଠୀ ପରିବାରରେ ଜନ୍ମ ହୋଇଥିଲେ। ଦରିଦ୍ର ଓ ଅଛୁଆଁ ଜାତିର ହୋଇଥିବାରୁ ସେ ଶୈଶବରୁ ସାମାଜିକ ଅର୍ଥନୈତିକ ଭେଦଭାବର ଶିକାର ହୋଇଥିଲେ। ସ୍କୁଲରେ ଉଚ୍ଚ ଜାତିର ସହପାଠୀଙ୍କଠାରୁ ତାଙ୍କୁ ଦୂରରେ ବସିବାକୁ ପଡ଼ୁଥିଲା। 14 ଭାଇ ଭଉଣୀଙ୍କ ମଧ୍ୟରୁ କେବଳ ସେ ହାଇସ୍କୁଲରେ ପାଦ ମାଡ଼ିପାରିଥିଲେ। ତାଙ୍କର ନୀତି ଓ ଆଦର୍ଶ ଦେଶର କୋଟି କୋଟି ଦଳିତଙ୍କୁ ସ୍ୱାଭିମାନ, ଆତ୍ମସମ୍ମାନ ଓ ଦାୟିତ୍ୱ ସମ୍ପନ୍ନ ଜୀବନଯାପନର ପଥ ପ୍ରଦର୍ଶନ କରିଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ।